ପାର୍ଲେଖାମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ସମୟରେ ନୂଆ ନୂଆ ତଥ୍ୟ ମିଳୁଛି। ଏବେ କ୍ରାଇମବ୍ରାଞ୍ଚ ସ୍ଥାନରେ ଆସିଛନ୍ତି ବରିଷ୍ଠ ଓଏସ୍ ଅଫିସର ଦୀପ୍ତିରଞ୍ଜନ ବେହେରା। ସେ ଜଣେ ମନ୍ତ୍ରୀଙ୍କର ପିଏସ୍ ଥିଲେ। ସୌମ୍ୟଙ୍କ ମୃତ୍ୟୁରେ ତାଙ୍କ ଲିଙ୍କ୍ ଖୋଜିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ତାଙ୍କୁ ଜେରା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସୌମ୍ୟଙ୍କ ଘର ଲୋକ ଅଭିଯୋଗ ଆଣିଥିଲେ ଯେ ଦୀପ୍ତିରଞ୍ଜନ ସୌମ୍ୟଙ୍କ ମୃତ୍ୟୁ ବିଷୟରେ ସବୁ ଜାଣିଛନ୍ତି। ଏମିତିକି ଡିଏଫ୍ଓ ସଂଗ୍ରାମ କିଶୋରୀଙ୍କ ସହ ଅନେକ ଥର ଫୋନ୍ରେ କଥା ହୋଇଛନ୍ତି। ତାଙ୍କ ଲିଙ୍କ୍ ଆସିବା ପରେ ତାଙ୍କୁ ତୁରନ୍ତ ବଦଳି କରି ଦିଆଯାଇଥିଲା। ତାଙ୍କୁ ଜେରା କଲେ ଏଥିରେ ସାମିଲ ଥିବା ଅନ୍ୟ ବଡ଼ ବଡ଼ ବ୍ୟକ୍ତିଙ୍କ ଗୁମର ପଦାକୁ ଆସିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଏ ଦିଗକୁ ଅଧିକ ଫୋକସ୍ ଦେଉ ବୋଲି ପରିବାର ଲୋକ ଦାବି କରିଛନ୍ତି। ଦୀର୍ଘ 12 ବର୍ଷ ଧରି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଶ୍ରୀ ବେହେରାଙ୍କୁ ଅଗଷ୍ଟ 2 ତାରିଖରେ ରାଜ୍ୟ ସରକାର ଅଚାନକ କୋରାପୁଟ ବଦଳି କରିଦେଇଥିଲେ। ପରେ ଆମେ କହିପାରିବା ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ଜାତୀୟ ମାନବାଧିକାର କମିଶନର ଗୁରୁତ୍ୱ ସହ ନେଇଛନ୍ତି। ଏନେଇ ରାଜ୍ୟ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ସଚେତନ ସଚିବ ଓ ଡିଜିପିଙ୍କୁ 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜୁଲାଇ 12 ତାରିଖରେ ସରକାରୀ ବାସଭବନରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା। କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିବାକୁ ନେଇ ପରିବାର ଲୋକେ ସନ୍ଦେହ କରିଥିଲେ ଓ ତାଙ୍କ ପୁଅ ବୋହୂଙ୍କୁ ବିଦ୍ୟାଭାରତୀ ପାର୍ଲେଖାମୁଣ୍ଡି ଡିଏଫ୍ଓ ଷଡ଼ଯନ୍ତ୍ର କରି ମାରିଥିବା ସେମାନେ ଅଭିଯୋଗ କରିଥିଲେ। ପାର୍ଲେଖାମୁଣ୍ଡି ପୋଲିସ ଦ୍ୱାରା ମାମଲାରେ ତଦନ୍ତ ଠିକ୍ ଭାବେ ହୋଇପାରିନଥିଲା। ଏହାପରେ ମାମଲା କ୍ରାଇମବ୍ରାଞ୍ଚ ନେଇଛି। ତେଣୁ ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମାନବାଧିକାର କର୍ମୀ ସୁବ୍ରତ ଦାସ NHRC ଗତ 3 ତାରିଖରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଆମେ କହିପାରିବା କ୍ରାଇମବ୍ରାଞ୍ଚ ସ୍କାନରରେ ବରିଷ୍ଠ ଓଏସ୍ SCF ସୌମ୍ୟରଞ୍ଜନଙ୍କର ଡେଥ୍ ମିଷ୍ଟ୍ରି କ୍ରାଇମବ୍ରାଞ୍ଚ ସ୍କାନରରେ ଓଏସ୍ ଦୀପ୍ତିରଞ୍ଜନ ଖୁବ୍ ଶୀଘ୍ର ହେବେ ଜେରା। ନିଶ୍ଚିତ ଭାବରେ ଆଶା କରାଯାଉଛି ଯେଉଁ ମନ୍ତ୍ରୀ ଆରୋକ ରହିଛନ୍ତି ତାଙ୍କର ପିଏସ୍ ରହିଛନ୍ତି ଦୀପ୍ତିରଞ୍ଜନ, ତାଙ୍କୁ ରାତି ଅଧିଆ ବଦଳି କରାଯାଇଥିଲା, ଯାହାଫଳରେ କଥା ବହୁତ ଆଗକୁ ଯାଉଥିଲା। ତେଣୁ ବର୍ତ୍ତମାନ କଥା ରହିଲା ଯେ ଯେଉଁ ରହିଛନ୍ତି ଯିଏ ରହିଛନ୍ତି ଓଏସ୍ ବରିଷ୍ଠ ଓଏସ୍ ଦୀପ୍ତିରଞ୍ଜନ ବେହେରା, ତାଙ୍କୁ ଜେରା କଲା ପରେ ଡିଏଫ୍ଓଙ୍କ ବିଷୟରେ କେତେ ସତ କହୁଛନ୍ତି ଆଉ ରାତିର ସେଦିନ ରାତିରୁ ଯେଉଁ ସୌମ୍ୟଙ୍କ ଘଟଣା ବିଷୟରେ ସେ କେତେ ଜାଣିଛନ୍ତି, ଡିଏଫ୍ଓଙ୍କର ମୁଖ ସେ ଖୋଲିବେ ନା ପୋତିଦେବେ, ନିଶ୍ଚିତ ଭାବରେ ତାହା ହିଁ ଅପେକ୍ଷା। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।